নে କି କେତେ ବଡ଼ ଇଲୁ ଏତେ ବଡ଼ ଦିଦି ଦାନ୍ତ ଆଲୁ ହାଁ ପୁରା ବୁଢ଼ା ହେଇଗଲୁଣି ତୁ ଟୁଇଁ ଯିବୁ ନଲୁ ନେଇଯିବ ଆମ ସେଇଠି ଠିଆ ହେଇକି ସେଇଠି ଆଉ ତମେ କିସ ଖାଇବ ବାବା ଚାଉମିନ ନା ମଞ୍ଚୁରିଆନ ଦକେଇଲା ହବ ଭାତ କଣ ଡାଲି କଣ ନାଇଁ ଆମର କିଛି ବୁଝିଲୁ କିଛି ତ ନାଇଁ ଆଉ ନା ବିସ୍କୁଟ ନା ଚାଲିଲେ ମୁଁ ରୁଟି